ଜୟ ଜଗନ୍ନାଥ। ଯଦି ଆପଣଙ୍କ ଭାଗ୍ୟ ଆପଣଙ୍କ ସାଥ ଦଉନି, ଆପଣ ଯେକୌଣସି କାର୍ଯ୍ୟ କରୁଛନ୍ତି ଆପଣଙ୍କ କୌଣସି କାର୍ଯ୍ୟରେ ଉନ୍ନତି ହଉନି, ଏଇ ଛୋଟିଆ ପ୍ରତିକାର କଟାଟା ଆପଣ ପ୍ରତିଦିନ ହେଉଛି ଯଦି ଟୀକା ଆକାରରେ ଲଗେଇବେ। ଆପଣ କୋଉଠି ଲଗେଇବେ, କେମିତି କୋଉ ଟୀକା ଲଗେଇବେ, ସେଇଟା ମୁଁ ଆପଣଙ୍କୁ କହୁଛି। ଏ ଛୋଟିଆ ପ୍ରତିକାର କ'ଣ ଦେଖିବେ, ଆପଣଙ୍କ ଭାଗ୍ୟ ଉଜ୍ଜଳ ହବା ସହିତ ଆପଣଙ୍କ ଭାଗ୍ୟ ନିଶ୍ଚିତ ଆପଣଙ୍କ ସାଥ ଦେବ। ଆପଣ ଯେକୌଣସି କାର୍ଯ୍ୟରେ ହାତ ଦେବେ ସେଟା ନିଶ୍ଚିନ୍ତ ପୂର୍ଣ୍ଣ ହେବ। କାହିଁକିନା ଯୋଉଠି ଆମର ବ୍ୟାଡ୍ ଥାଏ, ସେଠି ଆମେ ଯେକୌଣସି କାର୍ଯ୍ୟ କରିବା ସେଟା ଆମେ ହେଉଛି ଫେଲ୍ ମାରି ଯାଇଥାଉ ସେ କାର୍ଯ୍ୟରେ। ଏଇଟା ହିଁ ଆପଣ ନିଜେ ଫିଲ୍ କରିପାରିବେ, ଯୋଉମାନଙ୍କ ସାଙ୍ଗରେ ଏମିତି ଘଟୁଛି। ଏଇ ସୁନ୍ଦର ପ୍ରତିକାର କହୁଛି, ଏଇଟା କରନ୍ତୁ। ଯଦି ଗୁରୁପୁଷା ନକ୍ଷତ୍ର ଆପଣ ପଡୁଛି ଯୋଉ ଦିନ, ସେଦିନ ଆପଣ କରିପାରିବେ, ନଚେତ ଆପଣ ଶୁକ୍ଳ ପକ୍ଷ ଗୁରୁବାର ଦିନ ବି କରିପାରିବେ। ଗୋଟେ ଚାନ୍ଦିର ଛୋଟ ପାତ୍ର ଆଣନ୍ତୁ, ସେଥିରେ ଗଙ୍ଗା ଜଳ ଆଉ କେଶର ମିଶ୍ରିତ କରି ରଖିଦିଅନ୍ତୁ। ଆପଣ ଯଦି ଗୁରୁପୁଷ୍ୟ ନକ୍ଷତ୍ର କରନ୍ତୁ ସେଟା ବହୁତ ଭଲ। ଆଉ ଯଦି ଆପଣ ବହୁତ ଦିନ ପରେ ଗୁରୁପୁଷ୍ୟ ନକ୍ଷତ୍ର ପଡେ, ଯଦି ହଉଛି ଶୁକ୍ଳ ପକ୍ଷ ଗୁରୁବାର କରନ୍ତୁ ତା ବି ଭଲ। ରଖିଦେବେ ଆପଣ କେଶର ସହିତ ଗଙ୍ଗା ଜଳ ମିଶ୍ରିତ କରି ରଖିଦେବେ। ଆପଣଙ୍କ ମଥାରେ ଲଗେଇବେ, କଣ୍ଠରେ ଲଗେଇବେ, କାନରେ ଦିପଟେ ଲଗେଇବେ ଆଉ ନାଭିରେ ଲଗେଇବେ। ଏଇଟା ଲଗେଇ ଦିଅନ୍ତୁ, ଦେଖିବେ ହଉଛି ଆପଣଙ୍କ ଭାଗ୍ୟ ଆପଣଙ୍କ ସହିତ ସାଥ ଦବ। କାହିଁକିନା ଟୀକା ଲଗେଇବା ଦ୍ୱାରା ଆପଣଙ୍କ ଯେକୌଣସି କାର୍ଯ୍ୟ ଅଧୁରା ରହିଥାଏ, ସେଇଟା ହଉଛି ଆପଣଙ୍କର ପୂର୍ଣ୍ଣ ହିଁ କରିବାକୁ ସାଥ ଦେଇଥାଏ। ଆପଣଙ୍କ ଭାଗ୍ୟ, ଏଇଟା ଯୋଉମାନେ ବି କରିଛନ୍ତି ସେମାନଙ୍କ ଭାଗ୍ୟ ଉଜ୍ଜଳିତ ହେଇଛି। ଏଇଟା ନିଶ୍ଚିନ୍ତ କରନ୍ତୁ, ଛୋଟିଆ ପ୍ରତିକାର, ଏଇଟା ଆପଣମାନଙ୍କର ମଙ୍ଗଳ ହିଁ ହେବ।